ବର୍ତ୍ତମାନ ଟଙ୍କା ହେଉଛି ମଣିଷର ମେରୁଦଣ୍ଡ। ଟଙ୍କା ଥିଲେ ଏ ସମାଜର ସବୁ ଲୋକ ତୁମ ପଛରେ। ଯଦି ଟଙ୍କା ତୁମ ପାଖରେ ନାହିଁ, ତମର ବି ଏ ସମାଜରେ ମୂଲ୍ୟ କିଛି ନାହିଁ। ଟଙ୍କା ଏଠି ମଣିଷର ମେରୁଦଣ୍ଡ ପାଲଟିଛି। ଶିକ୍ଷା ପାଲଟିଛି ଭାଇ କାରାଦଣ୍ଡ। ସତ କହିଲେ ଭାଇ, ନିରୀହ ଲୋକଟି ପାଉଛି ମୃତ୍ୟୁଦଣ୍ଡ। ସାଧାସିଧା ଭାବେ ଜୀବନ ଜୀଇଁବା ସମସ୍ତଙ୍କୁ ଭଲ ଲାଗେ। ଅଧର୍ମ ଦେଖିକି ଚୁପ୍ ରହିବା ପାଇଁ ମନରେ ଅନେକ ଆଶଙ୍କା ଆସେ। କାହିଁକି ନା ଏ କଳିଯୁଗରେ ସର୍ବଶ୍ରେଷ୍ଠ ନାମ ଯଦି ରାମ ହେଲା, ତେବେ ମଣିଷ କାହିଁକି ରାମ ନାମ ଧରିବାକୁ କୁଣ୍ଠାବୋଧ କରୁଛି? ପାପୀ ଏଠି ଖୁସିରେ ରହେ, ଧାର୍ମିକ ପାଏ କଷ୍ଟ। ଦୁଃଖୀ ସିନା ଦୁଃଖରେ ଥାଏ, ହେଲେ ତା ପାଖରେ ଥାଏ ଅନେକ ସୁଖ। ଗରିବ ଘରକୁ କୁଣିଆ ଆସିଲେ ସେ ବହୁତ ଖୁସି ଆନନ୍ଦ ହୁଏ, କିନ୍ତୁ ଧନୀ ଘରକୁ ଯଦି କୁଣିଆ ଆସେ, ସେ ନ ଦେଖିଲା ଭଳି ଅଭିନୟ କରେ। କାହିଁକି ନା ଏ ମଣିଷ ଟଙ୍କା ପଛରେ ଧାଇଁ ଧାଇଁ ଏ ସଂସାର ପରିବାର ସବୁ କିଛି ଭୁଲି ଯାଉଛି। କିନ୍ତୁ ଗୋଟେ ଗରିବ ମୂଲ ଲାଗି ପେଟ ପୋଷୁଛି ସିନା, କିନ୍ତୁ ମଣିଷର ମହତ୍ଵ ବୁଝୁଛି। ସଂସାରରେ ଚଳିବା ପାଇଁ କେମିତି ସେ ନିଶ୍ଚୟ ଜାଣିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।